ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରିଛି ମୋର ଆଜିର ସୁନ୍ଦର ମିନି ବ୍ଲଗ୍ଟିକୁ। ସକାଳୁ ଉଠି ମୁଁ ପୁରା ମୋର ଗାଧୁଆ ପାଧୁଆ ସବୁ କାମ ସାରି ମୁଁ ଆସିଲି ହେରି। ଏବେ ରୋଷେଇ ବସେଇ ଦେଇଛି। ଦେଖ, ସେତେବେଳେ ହେଲା ମାଙ୍କଡ଼ମାନଙ୍କର ଉତ୍ପାତ, ଆମର ସଜନା ଗଛଟାକୁ ଭାଙ୍ଗି ଦେଇଛନ୍ତି। କ'ଣ କଲାରେ ଯେଉଁ କହୁନାହାନ୍ତି, କ'ଣ କଲୁରେ ନାରଣ, ଆମର ଡାଳଟାକୁ ଭାଙ୍ଗିଦେଲା। ଏବେ ଆମେ କ'ଣ କରିବୁ କହିଲେ? ମାଙ୍କଡ଼ମାନଙ୍କର ଉତ୍ପାତ, ମାଙ୍କଡ଼ମାନଙ୍କ ଉତ୍ପାତ କହିଲେ ନ ସରେ। ଶାଗକୁ ଏବେ ମୁଁ ଗଛରୁ ତୋଳିକି ଆଣିଲି, ଯେଉଁ ଡାଳଟା ଭାଙ୍ଗିଥିଲା ତାକୁ ମୁଁ ସଜାରି ସଜାରିକି ରଖିଦେଲି। ସ୍ୱାମୀଙ୍କର ତ ବହୁତ ଆଗ୍ରହ ସଜନା ଶାଗରେ। ତାପରେ ବାହାରକୁ ଆସିଲା ବେଳକୁ ଦେଖେ ମାଙ୍କଡ଼ଟି ବସି ସେଠି କ'ଣ ଅଣ୍ଡା ଖୋଳପାଟାକୁ ଧରିକି ବସିଛି। ତାପରେ ଦେଖନ୍ତୁ, ତା ସହ ମୁଁ ଟିକେ ମଜା କଲି। ସେ ବି ମୋ ପାଖକୁ ଆସୁଥିଲା ହାରି, ହେଲେ ଡରିକି ପୁଣି ଆସିପାରୁନଥିଲା। ମୁଁ ତାକୁ ପଚାରୁଛି, କ'ଣ ହେଲା? ଦେଖନ୍ତୁ କେମିତି ହେଉଛି, ବହୁତ ବଢ଼ିଆ ଲାଗୁଛି। ଏତେ ସାରା ସବୁ ବାସନ ଅଛି, ବାସନ ସାରା ସବୁ ମାଜିଦେବି, ଖାଇସାରିକି ଥୋଇଛି। ସ୍ୱାମୀ ଯାଇଥିଲେ ବିଲକୁ, ଆସିଲେ କ'ଣ ଖାଇବେ ବୋଲି ଭାବିଲି ଆଳୁ ପରଟା ଟିକେ କରିଦେବି। ତାପରେ ଚାଲିଲି, ଠିକ୍ ହେଇଗଲା ମୋର ଆଳୁ ପରଟାଟା, ପାଟିରେ ଲେଖି ଲାଖି ଯାଇଛି। ଆଉ ଚାଲିଲି, ଅଟାକୁ ଟିକେ ବତୁରେଇ ଦେଲି। ବତୁରେଇକି ଏବେ ହେଇଗଲା ମୋର ଆଳୁ ପରଟା। ତାଙ୍କୁ ଦେଇଦେଇଛି ଖାଇବା ପାଇଁ। ଦେଖିବା ସେ କ'ଣ କହୁଛନ୍ତି। ଖାଇବା ସରିଲା ପରେ କହିବେ ସତେ। ଏବେ ତାଙ୍କ ଖାଇବା ପରେ ଆମେ ବସି ପଡ଼ିଲୁ ମାଇଁ ଭାଣିଜୀ। ଦେଖନ୍ତୁ ଆମ ଭାଣିଜୀର, ଓହୋ ସତେ। ତାପରେ ଚାଲିଲେ, ମୁଁ ଷ୍ଟାର୍ଟ କଲି ଖାଇବା। ଆଜିର ମିନି ବ୍ଲଗ୍ଟିକୁ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବ କାଲିର ମିନି ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।